ଅଫିସରେ ତମେ ପକେଇଛ ସୁସ୍ମିତା ମିଶ୍ର 9.9% ଲେସ୍ରେ ସର୍ବେଶ୍ୱର ପ୍ରଧାନ ଯେଉଁ ପିଲାଟି ଆମର ସେ ପୁତୁରାଟା ହବ ଆମ ଲିଟୁ ପକେଇଛି ତାକୁ 4.9% ଲେସ୍ରେ ତାହେଲେ ଦୁଇଟା କାମ ହେଇଗଲା। ତୃତୀୟଟା ଗୋଲେଖ ଚନ୍ଦ୍ର ବେହେରା, ସେ କିଏ ଆମେ ଜାଣିନି ତାକୁ, ସେ କିଏ ତା ଘର କେଉଁଠି, ତା ନାଁ କିଏ ଗୋଟେ ପକେଇଥିବ, ତାକୁ ନେଇ ଆସୁନୁ, ଯଦି ମୋତେ ଭେଟିଦିଅନ୍ତା ମୁଁ କହିଦିଅନ୍ତି ହେଲା। ହଁ ତାକୁ ନେଇଆ କାଲି, ମୁଁ ପ୍ରଭାସକୁ ଏବେ କହିଲି, ମୁଁ ସେ ଅଫିସରେ କିଏ ମ୍ୟାଡ଼ାମ ମ୍ୟାଡ଼ାମ ବସି କହୁଛୁ, ତାକୁ ଧରିକି ତାକୁ ଜମା ଡାକେନା, ଏଇ 9.9 ଯାହାର ଅଛି ଡାକି ଏଗ୍ରିମେଣ୍ଟ କରିଦିଅ, ତାପରେ କ'ଣ ହବ ଦେଖ, ସେ ତାକୁ କୁଆଡ଼େ ଯାବ ଯେ ଗୋଲେ କିଏ ଦେଖେ, ଯଦି ଆମର କିଏ ବିରୋଧୀ ରାଜିତ୍ୱ ନବ ଅଡ଼ୁଆ ହବ ଗାଁଟାରେ ନାଇଁ କି। ବାଟ ହେଉଛି ଟେଣ୍ଡର ପକେଇବାର 90 ଡେଜ୍ ବନ୍ଧ, ତାକୁ ଚିଠି କରିବେନି। 90 ଡେଜ୍ ଗଲା ପରେ ଭ୍ୟାଲିଡ଼, ମାନେ 90 ଡେଜ୍ରେ ଏଇ ପେପର ଏଇ ତମେ ଯେଉଁ ରେଟ୍ ପକେଇଛ ଏଇଟା ଭ୍ୟାଲିଡ଼ ସରିଗଲା, ତ ଭ୍ୟାଲିଡ଼ ଚିଠି କରିବେ, ପକେଇ ରଖିବ, ପକେଇ ରଖ 90 ଡେଜ୍ ପଳା, ତାପରେ ଯେହେତୁ 90 ଡେଜ୍ ସେ ଆସୁନି, ଯେଉଁ ନେକ୍ସଟ ୱାର୍ଲଡ ତମ ଗୁଡ଼ାକ ଏ ରୁମ୍ କରିଦେବେ ନା କ'ଣ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।